ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ବାସ କରୁଥିଲେ। ଜଣକ ନାଁ ହରି, ଆଉ ଜଣକ ନାଁ ରମା। ହରି ସବୁଦିନ ସହରକୁ କାମ କରିବାକୁ ଯାଏ। ଦିନେ ସେ ଘରକୁ ଆସିବା ବେଳେ ଗାଡ଼ି ସୋରୁମରେ ଗୋଟିଏ ନୂଆ ସ୍କୁଟି କିଣିକି ଆଣିଲା। ଜଙ୍ଗଲ ବାଟ ଦେଇ ଆସୁଥିବା ବେଳେ ଗୋଟିଏ ଭୂତ ସେହି ଗାଡ଼ି ପଛେ ପଛେ ଆସିଲା। ହରି ଆସି ଘରେ ପହଞ୍ଚିଗଲା ଆଉ ଡାକିଲା, "ରମା, ରମା, ଦେଖିବ ଆସ ମୁଁ ଆଜି କ'ଣ ଆଣିଛି।" ଏହା ଶୁଣି ରମା ଘର ଭିତରୁ ବାହାରକୁ ଆସି ଦେଖିଲା, ଗୋଟିଏ ସ୍କୁଟି ଘର ଆଗରେ ଅଛି। ସେ ବହୁତ ଖୁସି ହୋଇଗଲା ଆଉ କହିଲା, "ଭଲ ହେଲା, ଏବେ ସ୍କୁଟିରେ ବସି ବୁଲିଲେ ବହୁତ ମଜା ଲାଗିବ।" କିଛି ସମୟ ପରେ ବୁଲିବାକୁ ଗଲେ। ସନ୍ଧ୍ୟାରେ ଘରକୁ ଫେରିଲେ। ସେମାନେ ରାତିରେ ଶୋଇଲେ। କିଛି ସମୟ ପରେ ସେହି ଭୂତ ଆସି ଗାଡ଼ି ପାଖରେ ପହଞ୍ଚିଲା। ତାର ସ୍କୁଟି ଚଳାଇବାକୁ ମନ ଥିଲା। ସେ ସ୍କୁଟିଟିକୁ ଭଁ କରି ନେଇଗଲା ଓ ସକାଳ ହେବା ପୂର୍ବରୁ ଗାଡ଼ିଟିକୁ ଆଣି ରଖିଦେଲା। ସକାଳ ହେଲା। ହରି ଆସି ଦେଖିଲା ଯେ ଗାଡ଼ିରେ ତେଲ ନାହିଁ। ସେ ଗାଡ଼ିକୁ ନେଇ ତେଲ ପକାଇ ଆଣି ସନ୍ଧ୍ୟାରେ ଘର ଆଗରେ ରଖିଦେଲା। ଭୂତକୁ ତ ଗାଡ଼ି ଚଲାଇବା ନିଶା ଲାଗିଥାଏ। ରାତି ହେଲା, ଭୂତ ଆସି ସ୍କୁଟି ନେଇ ଚାଲିଗଲା ଓ ସକାଳ ହେବା ପୂର୍ବରୁ ଆଣି ରଖିଦେଲା। ଏମିତି କିଛି ଦିନ ଗଲା। ହରିକୁ ଲାଗିଲା ଯେ ଗାଡ଼ି ଖରାପ ହୋଇଯାଇଛି ବୋଧେ। ସଙ୍ଗେ ସଙ୍ଗେ ସେ ଗ୍ୟାରେଜକୁ ଗାଡ଼ିକୁ ନେଇକି ଗଲା। ସେଠାରେ ମେକାନିକ କହିଲା ଯେ ସ୍କୁଟି ଠିକ୍ ଅଛି। ହରି ଘରକୁ ଆସିବା ବାଟରେ ଭାବିଲା ଯେ ଯାହା ବି ସବୁ ହେଉଛି, ରାତିରେ ହେଉଛି। ସେ ଆଜି ରାତିରେ ଝରକା ପାଖରେ ଦେଖିବ ବୋଲି ଉପାୟ ପାଞ୍ଚିଲା। ରାତି ହେଲା। ହରି ଝରକା ପାଖରେ ଲୁଚି ରହିଲା। କିଛି ସମୟ ପରେ ଭୂତ ଆସିଲା ଆଉ ଗାଡ଼ି ନେଇ ଚାଲିଗଲା। ଏହି କଥା ସବୁ ତା ସ୍ତ୍ରୀକୁ ସେ କହିଲା। ତା ସ୍ତ୍ରୀ କହିଲା, "ଆମର ସେ ସ୍କୁଟି ଦରକାର ନାହିଁ। କାଲି ନେଇ ଗାଡ଼ିକୁ ଅଳିଆ ଗଦାରେ ଫିଙ୍ଗିଦେବ।" ଏହା କହି ଶୋଇପଡ଼ିଲେ। ତା ପରଦିନ ହରି ସେଇ ଗାଡ଼ିକୁ ନେଇ ଅଳିଆ ଗଦାରେ ଫିଙ୍ଗିଦେଲା। ସେଦିନ ରାତିରେ ଦୁହେଁ ଦେଖିଲେ ଯେ ଭୂତ ଆସି ସ୍କୁଟି ନ ପାଇବାରୁ ଫେରିଗଲା। ଏହା ଦେଖି ସେମାନେ ବହୁତ ଖୁସି ହେଲେ ଏବଂ ପଛରେ ଅଳିଆ ଗଦାରେ ସ୍କୁଟି ଆଣି ସ୍ୱାମୀ ଓ ସ୍ତ୍ରୀ ସ୍କୁଟିରେ ବସି ବୁଲିବାକୁ ଲାଗିଲେ। ହାଏ, ମୁଁ ନଟୁ, ଇଏ ବୁଟୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନା ମୋ ଭାଇ, ସେତିକିରେ ଚଳିବନି, ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ ନା। ବୁଟୁ, ଆମ ସାଙ୍ଗମାନେ ବହୁତ ଭଲ, ସେମାନେ ସବସ୍କ୍ରାଇବ ନିଶ୍ଚିତ କରିବେ।